ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖିପାରୁଥିବେ, ଆମ ଘର ପୁରା ଫାଙ୍କା ଫାଙ୍କା। ତ ମା ଆମର ଗାଁକୁ ପଳେଇଛନ୍ତି, ଆମ ଘରେ ବି କେହି ବି ନାହାନ୍ତି, ଜେଜେ ଆଉ ମୁଁ ଅଛୁ। ତ ମର୍ଣ୍ଣିଂରୁ ଆଫ୍ଟରନୁନ୍ ମୁଁ ଆଜି ମୋ ଘରେ କ'ଣ କ'ଣ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଆଉ ଦେଖିବା ଆମ ଘରେ କ'ଣ ହେଉଛି ଧମାକା ଆଉ ମୁଁ କ'ଣ କ'ଣ କରୁଛି। ଯେହେତୁ ମା ନାହିଁ, ମର୍ଣ୍ଣିଂରୁ ବହୁତ ସାରା କାମ କରିବାର ମୋତେ ଅଛି। ତ ମୁଁ ଓମସିକି ରାତିରେ କହିଥିଲି କି ମର୍ଣ୍ଣିଂରୁ ଉଠେଇ ଦେବୁ, ତ ସିଏ ବି ମୋତେ ଉଠେଇ ଦେଲା। ମୁଁ ଏବେ ଉଠି ଗଲି ଆଉ ଭଗବାନଙ୍କୁ ପ୍ରଣାମ ବି କଲି। ତ ଏବେ ମୁହଁ ଦେଇକିରି ଆଗକୁ ମୁଁ କ'ଣ କ'ଣ କରିବି, ସବୁ କାମ ଆପଣମାନଙ୍କୁ ଦେଖେଇବି। ଘରେ ଝିଅମାନେ କ'ଣ କ'ଣ କରିବା ଦରକାର, ଘର କାମ, ଘର କରଣା କାମ, ତ ସେଇ ସବୁ ଆଜି ମୁଁ କରିବି ମୋ ଘରେ। ତ ଯେଉଁମାନେ ଭାବୁଛ କି ମୁଁ ଘରେ କିଛି କାମ କରେନି, ଭୁଲ ଭାବୁଛ ବୋଲି ମୁଁ ଆଜି ପ୍ରମାଣିତ କରିବି। ତ ମୁଁ ଘର ଓଳି ସାରିଲା ପରେ ପାଣି ଭରିବି। ତ ଓମସି କହିଲା, "ନାଇଁ ଦିଦି, ମୁଁ ଭରିଦେବି ପାଣି।" ତ ଓମସି ପାଣି ଭରିଦେଲା। ତ ଏବେ ମୁଁ ଡାଇନିଂ ପୋଛିଦେବି। ତ ଡାଇନିଂ ପୋଛି ସାରିଲା ପରେ ମୁଁ ବେସିନ୍ ସଫା କରିବି। ବହୁତ ସାରା ଏମିତି କାମ ଅଛି ଯେଉଁଟାକି ମୁଁ ଆଜି କରିବି। ତ ଦେଖନ୍ତୁ, ଏଇଠି କାମ ସରିଲା। ଏଇଠି ମୁଁ ଚା ବନେଇ ଦେଇଛି। ତ ଜେଜେବାପାଙ୍କର ମୋର ଚା ପିଇବୁ। ତ ଜେଜେଙ୍କ ପାଇଁ ମୁଁ ଏବେ ଚା ଦେଇଦେଲି ଜେଜେଙ୍କୁ, ତ ମୁଁ ବି ଚା ପିଇବି। ତ ଏଇଠି ମୁଁ ଚା ସହ ବିସ୍କିଟ୍ ବି ଖାଇଦେଲି, ତ ହେଇଗଲା। ତାପରେ ସେଇ ସବୁ ବାସନ ବି ପଡ଼ିଥିଲା ଯେଉଁଥିରେ ଚାହା କରିଥିଲି, ତ ସେଇ ବାସନ ଗୁଡ଼ାକ ସବୁ ମୁଁ ମାଜିଦେଲି। ତ ବାସନ ମାଜି ସାରିଲା ପରେ ଜେଜେ ଚା ପିଇ ସାରିଲେଣି। ଜେଜେଙ୍କ ପାଇଁ ମୁଁ ଏଠି ଫଳ କାଟୁଛି, ଜେଜେ ଫଳ ଖାଇବେ। ତ ଏଇଠି ମୁଁ ଜେଜେଙ୍କୁ ଫଳ ଦେଇଦେଲି। ତ ଏଇଠି ମୁଁ ଜେଜେଙ୍କୁ ନେଇ ଫଳ ଦେଇଦେଲି। ଏବେ କାମ ସମାପ୍ତ। ମୁଁ ଏବେ ଗାଧେଇକି ଆସିଲା ପରେ ଯାଇକି ରୋଷେଇବାସ କରିବି। ତବେ ମୁଁ ଏବେ ଗାଧେଇବାକୁ ଯାଉଛି। ସୋ ଫାଇନାଲି ଏବେ ମୋ ଗାଧୁଆ ପାଧୁଆ ସରିଗଲା ଆଉ ଓମୁନୁ ମୋ କଷ୍ଟ ସହିପାରିଲାନି, ସେଥିପାଇଁ କହିଲା, "ଦିଦି, ତମେ ରୋଷେଇ କର, ମୁଁ ଠାକୁର ପୂଜି ଦେଉଛି।" ସେ ବର୍ତ୍ତମାନ ଠାକୁର ପୂଜିବ। ଏଇଠି ମୋ ଓମୁନୁ ଠାକୁର ବି ପୂଜି ଦେଲା। ଏବେ ମୋର କାମ ଅଧା ସରିଗଲା। ଠାକୁର ପୂଜାଟା ବହୁତ ବଡ଼ କାମ। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଏବେ ଅରୁଆ ଭାତ ପାଇଁ ପାଣି ବସେଇଥିଲି, ପାଣି ଫୁଟିଗଲାଣି। ମୁଁ ଏବେ ଅରୁଆ ଚାଉଳ ଏଠି ଧୋଉଛି। ଏବେ ମୁଁ ଚାଉଳ ପକାଇଦେବି ପାଣିରେ। ଏଇଠି ଏବେ ମୋ ଅରୁଆ ଭାତ ହେଇଗଲାଣି। ମୁଁ ଏବେ ଭାତ ଗାଳିବି। ଭାତ ଗାଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଭାତ କେତେ ବଢ଼ିଆ ସେ ମୁଁ ରୋଷେଇ କରିଛି। ଏଇଠି ଦେଖନ୍ତୁ, ଭାତ ପୁରା ପରଫେକ୍ଟ ହେଇଛି। ଏଇଠି ଏବେ ମୁଁ କାଟିଛି ଭଜା ପାଇଁ ବିନ୍ସ, ଆଳୁ। ତ ଲୁଣ ହଳଦୀ ପକେଇକିରି ଆକୁ ଆମେ ସିଝେଇ ନେବା। ସିଝିଗଲା ପରେ ମୁଁ ଆକୁ ଭାଜିବି। ଏଇଠି ବିନ୍ ଆଳୁ ସିଝି ଯାଇଛି ଆଉ ମୁଁ ଏଠି ଭଜା ବି ବସେଇ ସାରିଛି। ମୋ ଭଜା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ମୋର ବଢ଼ିଆ ସେ ହେଇଯାଇଛି ଭଜା। ଏବେ ଆମେ ତାକୁ ବାହାର କରି ନେବା। ଏବେ ଆସିଯାଇଛି ମାଛ। ମାଛ ଏବେ ଧୋଇ ଦେଇ ପରିଷ୍କାର କରି ନେଇଛି ମୁଁ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲସେ ଆକୁ ମିକ୍ସ କରି ନେବା, ତାପରେ ଆମେ ଭାଜିବା। ଏବେ ତ ତେଲ ତାତି ଯାଇଛି, ଆମେ ମାଛ ଭାଜିବା। ଏଇଠି ଦେଖ, ମୋ ମାଛ ଭଜା ଏବେ ରେଡ଼ି ହେଇଯାଇଛି। ଯେହେତୁ ଆମେ ଦୁଇ ଜଣ ଖାଇବୁ, ତ ଡାଲି ହେଇଛି, ମାଛ ତରକାରୀ ମୁଁ କଲିନି। ତ ଏଇଠି ମାଛ ଭଜା ଏବେ ରେଡ଼ି। ମୁଁ ଏବେ ମୋର ରୋଷେଇ ସରିଯାଇଛି। ବାପାଙ୍କ ପାଇଁ ମୁଁ ଏଠି ଖାଇବା ଦେଇଛି, ଭାତ, ଡାଲି, ମାଛ ଭଜା, ଭଜା, କୋଳି ଆଚାର। ବାବାଙ୍କୁ ଖାଇବାକୁ ଦେଇଦେଲି। ଏଠି ମୋ ପାଇଁ ବି ବାଢ଼ିକି ଆଣିଥିଲି। ବାବାରେ, ସକାଳୁ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, କାହିଁକିନା ସକାଳୁ ମୁଁ କିଛି ବି ଖାଇନଥିଲି। ତ ଏବେ ମୁଁ ଶାନ୍ତିରେ ବସିକି ଟିକେ ଖାଇଲି। ଆରେ, ଇଏ କ'ଣ? ମୁଁ ଖାଇକି ଆସିଲା ଭିତରେ ଜେଜେ ଖାଇକି ଶୋଇ ପଡ଼ିଲେଣି। ଛାଡ଼, ଏବେ ମୁଁ ବାସନ କୁସନ ଧୋଇକି ପୁରା ରେଡ଼ି ହେଇଯାଇ। ହୋ, ଫାଇନାଲି ଦିନ ସାରା ତ ଆପଣମାନେ ଦେଖିଲେ, ମୋ ମା ଆଜି ଘରେ ନାହିଁ। ଆଜି ବହୁତ ସାରା ମୁଁ କାମ କରିଛି ଆଉ ଏବେ ମୋର ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା, ବାସନ ବି ଧୋଇ ଦେଇଛି। ଏବେ ମୁଁ ଯାଉଛି ବି ଟିକେ ରେଷ୍ଟ ନେବି। ଯେବେ ମା ଘରେ ଥାଏ, ଲାଗେ ହଁ, ଘରେ କ'ଣ କାମ, କିଛି କାମ ନାହିଁ। ଯେବେ ମା ଘରୁ ପଳାଏ ଆଉ ନିଜ ଉପରେ କାମ ପ୍ରେସର ପଡ଼େ, ସେତେବେଳେ ହିଁ ଜଣା ପଡ଼େ କି ବାବାରେ ବାବା, ଘରେ କେତେ ସାରା କାମ। ତ ଛାଡ଼, ଭିଡ଼ିଓଟି କ'ଣ ପାଇଁ ଲମ୍ବେଇବା? ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Thank you.